देवी এই তমস্যাত্রে রাম নাম গান করে দস্যু রত্নাকর হেলে মহর্ষি বাল্মীকি এই স্থানে রামায়ণ হয়েছে লিখিত। লক্ষ্মণ ধীরে ধীরে দেব দিবাকর যাଉଛନ୍ତି ମାତୃକଳେ ନେବାକୁ ଆଶ୍ରୟ। ଯାଅ ବାବୁ ଅଯୋଧ୍ୟାକୁ ତୁଇ ରହିବ ଏକାକୀ ସୀତା ଏହି ବନସ୍ତରେ। ଦେବୀ କାନ୍ଦୁଥିଲେ ପ୍ରଭୁ ଶ୍ରୀରାମ ଆଉ କାନ୍ଦୁଥିବେ ଜନନୀ କୌଶଲ୍ୟା। ଲକ୍ଷ୍ମଣ ସବୁ କାଳେ ଅଶ୍ରୁଧାରା ଭିଜୁଥିବ ଅଯୋଧ୍ୟାର ମାଟି। ପଚାରିବେ ଯେବେ ରାଜୀବ ଲୋଚନ ଲକ୍ଷ୍ମଣ ତାଙ୍କୁ ଦେବୀ ଉତ୍ତର ଆଉ ପଚାରିବେ ଯେବେ ଜନନୀ କୌଶଲ୍ୟା। ଲକ୍ଷ୍ମଣ କାଇ ମନ ଜାନକୀ ଦୁଲଣୀ କି କହି ପ୍ରବୋଧି ତାଙ୍କୁ। ଲକ୍ଷ୍ମଣ କାନ୍ଦନି ଲକ୍ଷ୍ମଣ ଜନମ ଦୁଃଖିନୀ ମୋ ଦୁଃଖ ମୋର କପାଳ ଲେଖନ। ଅଯୋଧ୍ୟାର ପ୍ରଜା ଦେଲେ ସୀତାଙ୍କୁ କଳଙ୍କିନୀ ଆଖ୍ୟା। ନିରୁପାୟ ଶିଶୁ ପରି କାନ୍ଦିଲେ ପ୍ରଭୁ ଶ୍ରୀରାମ। ଦେବୀ ତଥାପି ନ ପାରିଲି ମରେ। ଓ ଭଗବାନ ଗର୍ଭରେ ଯେ ସୂର୍ଯ୍ୟ ବଂଶଧର ସେଥିପାଇଁ ବଞ୍ଚିଛି ଜୀବନେ। ଦେବୀ ଓ ଭଗବାନ ଏ କି ବାକ୍ୟ ଶୁଣାଉଛ ଦେବୀ? ମସ୍ତକ